ନମସ୍କାର ସାଙ୍ଗମାନେ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ଓଡ଼ିଆ ଜିକେ ମାଷ୍ଟର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ରେ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଜି ଆମେ ଓଡ଼ିଶାର କିଛି ପର୍ବତ ବିଷୟରେ ଜାଣିବା। କପିଳାସ, ଏହା ଢେଙ୍କାନାଳରେ ଅବସ୍ଥିତ ଓ ଏହାର ଉଚ୍ଚତା 2239 ଫୁଟ। ରାଜଗିରି, ଏହା ପୁରୀରେ ଅବସ୍ଥିତ ଓ ଏହାର ଉଚ୍ଚତା 2938 ଫୁଟ। ପଞ୍ଚଧାରା, ଏହା ଆଠମଲ୍ଲିକରେ ଅବସ୍ଥିତ ଓ ଏହାର ଉଚ୍ଚତା 2939 ଫୁଟ। ଗନ୍ଧମାର୍ଦ୍ଦନ, ଏହା ବରଗଡ଼ରେ ଅବସ୍ଥିତ ଓ ଏହାର ଉଚ୍ଚତା 3479 ଫୁଟ। ମାଙ୍କଡ଼ ନଚା, ଏହା ବଣେଇରେ ଅବସ୍ଥିତ ଓ ଏହାର ଉଚ୍ଚତା 3639 ଫୁଟ। ମେଘାସନ, ଏହା ମୟୂରଭଞ୍ଜରେ ଅବସ୍ଥିତ ଓ ଏହାର ଉଚ୍ଚତା 3824 ଫୁଟ। ନୀଳଗିରି, ଏହା ବାଲେଶ୍ୱରରେ ଅବସ୍ଥିତ, ଏହାର ଉଚ୍ଚତା 3824 ଫୁଟ। ମହେନ୍ଦ୍ରଗିରି, ଏହା ଗଜପତିରେ ଅବସ୍ଥିତ, ଏହାର ଉଚ୍ଚତା 3824 ଫୁଟ। ମାଲ୍ୟଗିରି, ଏହା ପାଲଲହଡ଼ାରେ ଅବସ୍ଥିତ, ଏହାର ଉଚ୍ଚତା 3895 ଫୁଟ। ବାଙ୍କଶ୍ୟାମ, କଳାହାଣ୍ଡି, 4182 ଫୁଟ। ପୋଲାମୁଲାଇ, କୋରାପୁଟ, 5201 ଫୁଟ। ଦେଓମାଲି, ଏହା କୋରାପୁଟରେ ଅବସ୍ଥିତ, 5486 ଫୁଟ ଏହାର ଉଚ୍ଚତା। ଚନ୍ଦ୍ରଗିରି, ଏହା କୋରାପୁଟରେ ଅବସ୍ଥିତ, 5486 ଫୁଟ ଏହାର ଉଚ୍ଚତା। ବଡ଼ମା, ଏହା ଗଞ୍ଜାମ ଠାରେ ଅବସ୍ଥିତ, 3824 ଫୁଟ ଏହାର ଉଚ୍ଚତା। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଜିକେ ମାଷ୍ଟରକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।